ହାଏ ଫ୍ରେଣ୍ଡସ୍, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର କ୍ଲାସ୍ ରହିଛି ଜେନେରାଲ ସାଇନ୍ସର ଇନଭେନ୍ସନ୍ ବିଷୟରେ, କିଏ କ'ଣ ବାହାର କରିଥିଲେ ଏଇଟା, ଯାହାକି ଜେନେରାଲ କୋଶ୍ଚିନ୍ ବହୁତ କିଛି ପକାଏ ଏକ୍ଜାମ୍ ମାନଙ୍କରେ, ତ ଯାହାକି RI, SI ବା AOS ବା OS ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ସେଟ୍ ନମ୍ବର 7। ଯେଉଁମାନେ 6 ଆଉ 5 ଦେଖିନାହାନ୍ତି, ଏଇ ବଟମ୍ ଉପର ଲିଙ୍କରେ ଆପଣଙ୍କୁ ସେୟାର କରିଦେବି, ଆପଣ ଚେକ୍ କରିନେବେ। ଠିକ ଅଛି, ଷ୍ଟାର୍ଟିଂ କରିବା ପୂର୍ବରୁ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ଯେମିତିକି OS, ASO ବା RI ପ୍ରିପାରେସନ୍ କରିପାରିବେ, ଘରେ ବସି ଅନ୍ଲାଇନ୍ କ୍ଲାସ୍ କରିପାରିବେ। ଏଠି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଚାଲିଛି ବର୍ତ୍ତମାନ ଅନ୍ଏକାଡେମି OPSC ମାଧ୍ୟମରେ, ଆପଣ ଜଏନ୍ କରିପାରିବେ। ବର୍ତ୍ତମାନ ଟାଇମ୍ରେ ଅଫର୍ ଅଛି ଆପଣମାନଙ୍କ ପାଇଁ, ଯଦି ଆପଣ ଚାହୁଁଛନ୍ତି 24 ମନ୍ଥ ପାଇଁ ଜଏନ୍ କରିବେ, ଆପଣଙ୍କୁ ଏକ୍ସଟ୍ରା 3 ମାସ ଫ୍ରି ମିଳିବ। ଏଠି 12 ମାସ ପାଇଁ ଜଏନ୍ କଲେ ଏକ୍ସଟ୍ରା 2 ମାସ ଆପଣଙ୍କୁ ଫ୍ରି ମିଳିବ, କାହିଁକି ନା ଆପଣଙ୍କୁ ଆଗକୁ ବହୁତ ଆମର ପ୍ରାଇସ୍ ବଢ଼ିଯିବ, ପ୍ରାଇସ୍ ହାଇକ୍ ସୁନ୍। ତା ବିଫୋର୍ ଆପଣ ଜଏନ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରିପାରିବେ ଜଏନିଂ ଟାଇମ୍ରେ, BWR ଲାଇଭ 10% ଡିସ୍କାଉଣ୍ଟ ପାଇବେ। ଆପଣ କେମିତି ଜଏନ୍ କରିବେ, କେବଳ ଅନ୍ ଏକାଡେମି ଲର୍ଣ୍ଣିଂ ଆପ୍ ମୋବାଇଲ ପ୍ଲେ ଷ୍ଟୋର୍ ଯିବେ, ଆପଣ ଅନ୍ ଏକାଡେମି ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କରିବେ, ଲଗ୍ଇନ୍ କରିବେ, ସାଇନ୍ ଅପ୍ କରିବେ। ଆପଣଙ୍କୁ ଗୋଲ୍ ମାଗିବ, ଚୁଜ୍ ୟୋର ଗୋଲ୍, ସେଠି ଆପଣ OPSC ଚୁଜ୍ କରିବେ, ଷ୍ଟେଟ୍ PSC ସର୍ଚ୍ଚ କରିବେ, ତା ଭିତରୁ OPSC କ୍ଲିକ୍ କରିବେ ଏବଂ ଆସିବ ଅପ୍ସନ୍ ଆପଣଙ୍କୁ ଗେଟ୍ OPSC ସବସ୍କ୍ରିପ୍ସନ୍। ଏଠି ଆପଣ 6 ମାସ, 3 ମାସ, 12 ମାସ ବା ଯେକୌଣସି କ୍ଲିକ୍ କରିବେ, କଲାପରେ ସେଠି ମାଗିବ ଆପଣଙ୍କୁ ଆଡ୍ ରେଫରାଲ୍ କୋଡ଼୍, ସେଠି ଆପଣ BWR ଲାଇଭ ଆକୁ ଆପଣ ଆଡ୍ କରିବେ, 10% ଡିସ୍କାଉଣ୍ଟ ଆସିବ ଆପଣଙ୍କୁ। ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ ବକ୍ସରେ 10% ଡିସ୍କାଉଣ୍ଟ ଲିଙ୍କ ସେୟାର କରିଦେଇଛି, ଆପଣ ତାକୁ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ କେବଳ ଲଗ୍ଇନ୍ କଲାପରେ। ଏଇଟା ହେଉଛି ମୋ ରେଫରାଲ୍ କୋଡ଼୍, ଆକୁ ମାନୁଆଲି ପୁଟ୍ କରିପାରିବେ ନାହିଁ ତ ଲିଙ୍କ କ୍ଲିକ୍ କରି ଜଏନ୍ କରିପାରିବେ। ଏଇଟା ଟେଲିଗ୍ରାମ ଆଇଡ଼ି ରଜତ ସାର୍ ଅନ୍ ଏକାଡେମି, ଏଠି ଆପଣ ଜଏନ୍ କରିପାରିବେ, ବହୁତ ଫ୍ରି କ୍ଲାସ୍ ଲିଙ୍କ ମୁଁ ସେୟାର କରୁଛି। ଏଇଟା ହେଉଛି ମୋ କଣ୍ଟାକ୍ଟ ନମ୍ବର, ଜଏନିଂ ପ୍ରୋସେସ୍ ଯାହା ବି ଡାଉଟ୍ ଅଛି ଆପଣମାନେ SMS କରି ବୁଝିପାରିବେ। ଡେଲି ଫ୍ରି କ୍ଲାସ୍ ରହୁଛି ମୋର ଅନ୍ ଏକାଡେମି OPSC ମାଧ୍ୟମରେ, ଆପଣ କ୍ଲାସ୍ କରିପାରିବେ RI ପାଇଁ 6:30। ଠିକ ଅଛି, ଆମେ କୋଶ୍ଚିନ୍ ଦେଖିବା ବର୍ତ୍ତମାନ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ହୁ ଇନଭେଣ୍ଟେଡ୍ ବଲ୍ ପଏଣ୍ଟ ପେନ୍, କିଏ ବଲ୍ ପଏଣ୍ଟ ପେନ୍ ଇନଭେଣ୍ଟ କରିଥିଲେ। ଏଠି 4ଟା ଅପ୍ସନ୍ ଦେଇଛି, କେଉଁ ଆନ୍ସର ରାଇଟ୍ ଆନ୍ସର ହେବ ଦେଖ। ଅପ୍ସନ୍ ନମ୍ବର ଏ ହେବ, ବିରୋ ବ୍ରଦର୍ସ ହ୍ୱାଇଟ୍ ବଲ୍ ପଏଣ୍ଟ ପେନ୍ ବାହାର କରିଥିଲେ। ହ୍ୱିଚ୍ ଡିକେଡ୍ସ ୱାଜ୍ ଫାର୍ଷ୍ଟ ସଲିଡ୍ ଷ୍ଟେଟ୍ ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ ଡେମନଷ୍ଟ୍ରେଟେଡ୍, ସଲିଡ୍ ଷ୍ଟେଟ୍ ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ ଡେମନଷ୍ଟ୍ରେଟେଡ୍ କେଉଁ ବର୍ଷ ହୋଇଥିଲା। ଏଠି ଆନ୍ସର ହେବ ଏ, 1950 ମସିହା। ହ୍ୱାଟ୍ ଇଜ୍ ଜେ ବି ଡୁନ୍ଲପ୍ ଇନଭେଣ୍ଟେଡ୍, ଜେ ବି ଡୁନ୍ଲପ୍ କ'ଣ ବାହାର କରିଥିଲେ। 4ଟା ଅପ୍ସନ୍ ଦେଇଛି, ଆ ଭିତରୁ ଜେ ବି ଡୁନ୍ଲପ୍ କ'ଣ ଇନଭେଣ୍ଟ କରିଥିଲେ। ପିନୁମେଟିକ୍ ରବର ଟାୟାର। ହୁଇ ସାଇଣ୍ଟିଷ୍ଟ ଡିସ୍କଭର ଦ ରେଡିଓ ଆକ୍ଟିଭ ଏଲିମେଣ୍ଟ ରେଡିୟମ, କେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ ରେଡିୟମ। ଆନ୍ସର ହେବ ଡି, ରାଇଟ୍ ଆନ୍ସର ମ୍ୟାରି କ୍ୟୁରି, ରାଇଟ୍ ଆନ୍ସର। ହ୍ୱାଟ୍ ଇଜ୍ ଗ୍ୟାଲିଲିଓ ଇନଭେଣ୍ଟେଡ୍, ଗ୍ୟାଲିଲିଓ କ'ଣ ବାହାର କରିଥିଲେ। ହ୍ୱାଟ୍ ଇଜ୍ ଗ୍ୟାଲିଲିଓ ଇନଭେଣ୍ଟେଡ୍, ଏଠି ଆନ୍ସର ହେବ ଥର୍ମୋମିଟର ଇଜ୍ ରାଇଟ୍ ଆନ୍ସର। ଏଇଟା ପଢ଼େ କିଏ କ'ଣ ଇନଭେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ହ୍ୱାଟ୍ ଇଜ୍ ଜେମ୍ସ ୱାଟ୍, ହ୍ୱାଟ୍ ଇଜ୍ ଜେମ୍ସ ୱାଟ୍ ଇନଭେଣ୍ଟେଡ୍। ଏଠି ରାଇଟ୍ ଆନ୍ସର ହେବ ଡାଇଭିଂ ବେଲ୍, ଷ୍ଟ୍ରିମ୍ ବୁଟ୍, ହଟ୍ ଏୟାର ବେଲୁନ୍, ରୋଟରୀ ଷ୍ଟିମ୍ ଇଞ୍ଜିନ୍, ଜେମ୍ସ ୱାଟ୍ କ'ଣ ଇନଭେଣ୍ଟ କରିଥିଲେ। ଏଠି ଆନ୍ସର ଆପଣଙ୍କ ହେବ ଡି, ରୋଟାରୀ ଷ୍ଟ୍ରିମ୍ ଇଞ୍ଜିନ୍, ରାଇଟ୍ ଆନ୍ସର। ହୁ ଇନଭେଣ୍ଟେଡ୍ ଜେଟ୍ ଇଞ୍ଜିନ୍, ଜେଟ୍ ଇଞ୍ଜିନ୍ କିଏ ବାହାର କରିଥିଲେ, ହୁ ଇନଭେଣ୍ଟେଡ୍ ଜେଟ୍ ଇଞ୍ଜିନ୍। ଏଠି ଆନ୍ସର ହେବ ଅପ୍ସନ୍ ନମ୍ବର ଏ, ସାର୍ ଫ୍ରାଙ୍କ ହ୍ୱିଟଲି। ହ୍ୱାଟ୍ ଇନଭେନ୍ସନ୍ କଜ୍ଡ ମେନି ଡେଥ୍ ହ୍ୱାଇଲ୍ ଟେଷ୍ଟିଂ ଇଟ୍, କ'ଣ ଟେଷ୍ଟିଂ କଲାପରେ ବହୁତ ଗୁଡ଼ିଏ ଡେଥ୍ ଲୋକଙ୍କର ହୋଇଥିଲା। ଏଠି ଆନ୍ସର ହେବ ପାରାସୁଟ୍ ଇଜ୍ ରାଇଟ୍ ଆନ୍ସର। ହୁ ଇନଭେଣ୍ଟେଡ୍ ଗନ୍ ପାଉଡର, ପିଲାମାନେ ଗନ୍ ପାଉଡର କିଏ ଇନଭେଣ୍ଟ କରିଥିଲେ, ଜି ଫେର୍ଡିନାଣ୍ଡ ଭୋନ୍, ସାର୍ ଫ୍ରାଙ୍କ ହ୍ୱିଟଲି, ରୋଗର୍ ବେକନ୍, ଲିଓ ଏଚ୍ ବେକ୍ଲାଣ୍ଡ, କିଏ ବାହାର କରିଥିଲେ ଗନ୍ ପାଉଡର। ଅପ୍ସନ୍ ନମ୍ବର ସି,
रोगार वर्क कौन है राइट आंसर। व्हिच डिकेड वाज टेलीफोन इन्वेंटेड, व्हिच डिकेड टेलीफोन बाहर हुई थी। अठारह अलेक्जेंडर ग्लैमबेल नोटबुक एंट्री 10 मार्च 1870 डिस्क्राइब सक्सेसफुल एक्सपेरिमेंट विद टेलीफोन। द परफेक्ट जेनेटिक इंजीनियरिंग, हु परफेक्टेड जेनेटिक इंजीनियरिंग, कोहेन बोयर हॉन्ट डेविड्स सिंक्लेयर रोबोट जैसन सिमन्स। आंसर वो ए, हु परफेक्टेड जेनेटिक इंजीनियरिंग। व्हाट बेंजामिन फ्रैंकलिन इन्वेंटेड, बेंजामिन फ्रैंकलिन कौन बाहर करते बाइफोकल स्पेक्टाकल्स रेडियो बारोमीटर हाइग्रोमीटर। ये आंसर हम बायोफोकल स्पेक्टाकल इज राइट आंसर। हु इन्वेंटेड ग्रामफोन, ग्रामफोन किए बाहर करते माइकल फाराडे फारेनहाइट साल अलेक्जेंडर ग्रामबेल थॉमस अल्वा एडिसन। ग्रामफोन थॉमस अल्वा एडिसन बाहर करते ग्रामफोन। हु इन्वेंटेड इंटरनल कंबस्टन इंजिन, हु इन्वेंटेड इंटरनल कंबस्टन इंजिन, रोजर बैकन कार्ल बेंज डॉक्टर आलन एम टूरिंग ओटो। आंसर हम डी ओटो राइट आंसर। हु हैड एन एक्सप्लोसिव आइडिया एंड फर्स्ट पैटेंटेड डायनामाइट, डायनामाइट आइडिया विषय पचार कार आइडिया थिला एवं प्रथम किए डायनामाइट बाहर करते। आंसर हम बी अल्फ्रेड नोबेल राइट आंसर डायनामाइट। व्हिच इंश्योरेंस सेल्समैन इन्वेंटेड फाउंटेन पेन 1884, कौन सी इंश्योरेंस सेल्समैन फाउंटेन पेन बाहर करते 1884। आंसर हम लुईस एडिसन वाटरमैन। हु अमंग फॉलोइंग इन्वेंटेड स्मॉल पॉक्स वैक्सीन, स्मॉल पॉक्स वैक्सीन किए बाहर करते। आंसर हम ऑप्शन नंबर बी एडवर्ड जेनर राइट आंसर। यस क्वेश्चन, व्हिच डिकेड वाज टेलीग्राफ इन्वेंटेड, टेलीग्राफ केबे होइतला इन्वेंटेड, कौन डिकेड पचारिछि, कौन डिकेड रे टेलीग्राफ इन्वेंट होइतला, व्हिच डिकेड टेलीग्राफ इन्वेंटेड। आंसर हम ऑप्शन नंबर बी 1840। हु इन्वेंटेड इलेक्ट्रिक जेनेटर, इलेक्ट्रिक जेनेटर किए इन्वेंट करते। आंसर हम बी माइकल फाराडे राइट आंसर। हु इन्वेंटेड बायोफोकल लेंस, बायोफोकल लेंस किए इन्वेंट करते, बायोफोकल लेंस किए इन्वेंट करते। आंसर हम सी बेंजामिन फ्रैंकलिन, बेंजामिन फ्रैंकलिन राइट आंसर। व्हेन वेयर बार कोड स्कैनर इन्वेंटेड, बार कोड स्कैनर केबे इन्वेंट होइतला। आंसर हम 1970 इन्वेंट होइतला बार कोड स्कैनर। दिस इंग्लिश इन्वेंटर नोन एज फादर ऑफ कंप्यूटिंग, काको हमें फादर ऑफ कंप्यूटिंग बोली कहिथौ। आंसर हम डी चार्ल्स बैबेज फादर ऑफ कंप्यूटिंग। तो पिलाने इथला आपनकर सेट नंबर 7 जेके जनरल साइंस क्वेश्चन। थैंक यू ऑल ऑफ यू, जो लाइक करना लाइक करें, सब्सक्राइब करें चैनल जो नुआ अच्छा। थैंक यू।